କେଉଁ ଗାଁ? ଟବିଙ୍ଗା। ତମର ପ୍ରଥମ ୱାଇଫ୍ ତମ ନାଁରେ ଗୋଟେ କେସ୍ଟେ କରିଛନ୍ତି, ଯୌତୁକ ନିର୍ଯାତନା କେସ୍ ଦେଇଛନ୍ତି, କ'ଣ କହିବ ତମେ? ତମ ୱାଇଫ୍ କାହିଁକି ଛାଡ଼ିଲ? ତମ ଦ୍ୱିତୀୟ ବିବାହ କାହିଁକି କଲ? ଆଜ୍ଞା ଦେଖନ୍ତୁ, ମୁଁ ବାହା ହେଇକି 10 ବର୍ଷ ପରେ ହେଲାଣି, ମୋ ସ୍ତ୍ରୀ ଛାଡ଼ିକି ପଳେଇଲେଣି 10 ବର୍ଷ ହେଲାଣି। ହୁଁ ଆଉ ମୋର ବୁଢ଼ା ମା, ବୁଢ଼ା ବାପା, ବୁଢ଼ା ଆଈ ଅଜା ଅଛନ୍ତି। ସେ ତା'ର ଲାଳନ ପାଳନ କିଏ କରିବ? ମୋର ଦେଖା ସାକ୍ଷାତ କିଏ କରିବ? ତଥାପି ଆଜି ପର୍ଯ୍ୟନ୍ତ ଏତିକି ଦିନ ମାନେ 10, 11, 12 ବର୍ଷ ପର୍ଯ୍ୟନ୍ତ ମୁଁ ଏମିତି ଏକା ଥିଲି। ଆଉ ଏବେ ବାଧ୍ୟ ହେଇକି ଗୋଟେ ଆଣିଲି ଝିଅକୁ, ଆଉ ବାହା ହେଇଛି, ଛୁଆଟେ ହେଇଛି। ନାଇଁ ତମେ କ'ଣ ଚାହୁଁଛ? ସେ ପ୍ରଥମ ସ୍ତ୍ରୀ କ'ଣ କେସ୍ ଦେଇଥିଲା? କ'ଣ କହୁଛ ସେ ହଁ, ପ୍ରଥମ ସ୍ତ୍ରୀ କ'ଣ କେସ୍ ଦେଇଥିଲା? ମେଣ୍ଟେନାନ୍ସ କେସ୍ଟେ ଦେଇଥିଲେ ସାର୍ ଆଗରୁ। ତମେ କ'ଣ ଚାହିଁଲ? କ'ଣ ଅସୁବିଧା ହେଲା ତମେ ତାକୁ ବାହାର କରିଦେଲ? ମୋର ଅସୁବିଧା ସାର୍, ସିଏ ମୋର କୌଣସି କଥା ମାନିଲାନି କି ଘରେ ଚଳିଲାନି। ଆଉ ମୋର ବାପା ମାଆଙ୍କୁ, ମୋ ଭଉଣୀମାନଙ୍କୁ କୌଣସି ସେବା ଶୁଶ୍ରୂଷା ନାହିଁ, ପାଣି ପେଜ କିଛି ଦେଲେନି, କିଛି ନାହିଁ। ଏମିତି ଟୋଟାଲ୍ ସେ ଆମକୁ, ଆମ ପରିବାରକୁ ଟୋଟାଲ୍ ସେ ହଇରାଣ ହିଁ କରୁଛି ସାର୍। ବର୍ତ୍ତମାନ ସବୁ ଡିଭୋର୍ସ କହିଦେଲ, ଡିଭୋର୍ସ ଦେବ ବୋଲିକି? ସେ ଡିଭୋର୍ସ ଦେବା ପାଇଁ ନାରାଜ ସାର୍, ଦେଉନି ଡିଭୋର୍ସ। କ'ଣ କହୁଛି ସେ? ମୁଁ ଡିଭୋର୍ସ ଦେବିନି, ତୋତେ ଛାଡ଼ିବାର ନାହିଁ କହୁଛି ସାର୍।